ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୁରୀ ସହିତ ଆଳୁ ତରକାରୀ ରେସିପି ଦେଖେଇବି। ମୁଁ 0.5 କିଲୋ ଅଟାରେ ସ୍ୱାଦ ଅନୁସାରେ ଲୁଣ, ତେଲ ଦେଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ଅଳ୍ପ ପାଣି ଦେଇକି ଦଳି ଦବା। ଏବେ ଆମେ ଘୋଡ଼େଇକି ରଖିଦେବା ଅଧଘଣ୍ଟା ପାଇଁ। ତେଲ ଦେଇକି ପାଞ୍ଚ ଫୁଟଣ ଲଙ୍କା ଦେଇକି ଭଲ ଭାବରେ ଭାଜି ନେଲି। ଆଳୁ ପକେଇକି ଭଲ ଭାବରେ ଗୋଳେଇ ନେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇକି ଗୋଳେଇ ନେଲି। ତାପରେ ଟମାଟୋ, ଲଙ୍କା ଗୁଣ୍ଡ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସିଝିଗଲା ପରେ ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେଲି। ଏବେ ଆମର ଆଳୁ ସବୁ ସିଝି ଯାଇଛି। ମୁଁ ତାପରେ ଧନିଆ ପତ୍ର ଆଡ଼୍ ଏବେ କରିଦେଲି। ଆମେ ତରକାରୀ ପୁରୀର ଆମର ଗୁଳା ରେଡ଼ି ବନେଇ ହେଇଗଲା। ନେବା। ତାପରେ ଯେଉଁ ଗୋଲ ଗୋଲ ସବୁ ବନେଇ ଦଳିକି ନେବା, ରଖିଥିଲି, ତାକୁ ଭଲସେ ପୁରୀ ଗୋଳେଇ ନେବା। କରିବା ପାଇଁ ଗୋଲ ଗୋଲ କରିକି କରିନେଲି। ତେଲ ଦେଇ ଗୋଳେଇକି ଗୋଟେ ପରେ ଗୋଟେ ବେଲିକି ପୁରୀ ବନେଇନେଲି। ଦେଖନ୍ତୁ, ପୁରୀଟି ଆମର ଗୋଟେ ଗୋଟେ ଫୁଲିଗଲା, କେମିତି ଫୁଲିଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲୁକ୍ଟା ଦେଖନ୍ତୁ, ପୁରୀ ଆଳୁ ତରକାରୀର ଲୁକ୍ଟା ନିଶ୍ଚିତ ଜଣେଇବେ, କେମିତି ଦେଖାଯାଉଛି ଲୁକ୍ଟା। ଜୟ ଜଗନ୍ନାଥ।